समस्त पिलामानଙ୍କର पुष्टिजनित विभिन्न प्रकार रोग होଉଛି से रोगर निराकरण ପାଇଁ ସରକାରଙ୍କ ବର୍ତ୍ତମାନ ଯେଉଁ ପ୍ରସ୍ତାବ ଯୋଜନା ରଖିଛନ୍ତି ଯେ 0-6 ପିଲାମାନଙ୍କର ସେମାନେ ଆମ ସ୍କୁଲରେ ଆଡ଼ମିସନ୍ ହେଇସାରିଲା ଚିକିତ୍ସା ମଧ୍ୟ ସେଇ ଅଙ୍ଗନବାଡ଼ି ଜରିଆରେ କରାଯିବ। ତେଣୁ ଆମେମାନେ ସମସ୍ତେ ସହଯୋଗ କରିବୁ କିନ୍ତୁ ତାପରେ ଯେହେତୁ ପାଠପଢ଼ା କଥା କହୁଛେ ଯାହା ପାଠପଢ଼ା ହେଉଛି ଭଲ ଚାଲିଛି ଆଉ ସବୁ ଜିନିଷ ଭଲ ମଧ୍ୟ ଚାଲିଛି। ପିଲାମାନେ ସବୁଦିନ ଆସୁଛନ୍ତି ଆଉ ପାଠ ତ ସେ ଖେଳରେ ଖେଳରେ ପାଠ ଆଉ ଆମେ ତ ପାଠ ପଢ଼େଇ ପ୍ରେସର ଦେଇ ପଢ଼ିବା ସେ ପଢ଼ିବେ ଖେଳରେ ଖେଳରେ ସେମାନେ ପାଠ ପଢ଼ିବେ ଆଉ ତାଙ୍କୁ ଯଦି ଆମେ କିଛି କ'ଣ ଜିନିଷଟା ଦେବା ଖେଳିବା ଲାଗି ପାଠ ଦେବା ଏଇ ଅଟା କ'ଣ ଲେଖିକି ଦେଖା ମୋତେ ସେମିତି ସେ ଅଟା ଦେଖିବ ନିଜେ କରିବ ସୃଷ୍ଟି କରିବ ସେଇ ଜିନିଷରେ ଖେଳି ଖେଳି ସେ ଶିଖିବ ଯାଉ ପାଠପଢ଼ା ଠିକ୍ ଭାବରେ ଚାଲିଛି ଆମେ 100% ଦିଦିଙ୍କୁ ସହଯୋଗ କରୁଛୁ ଆଉ ସହଯୋଗ ମଧ୍ୟ କରିବୁ।